ଚାଷ ନଷ୍ଟ କରୁଛି ରାଇସ୍ ମିଲ୍ର ବିଷାକ୍ତ ପାଣି। ବର୍ଜ୍ୟ ପାଣିରେ ଏକର ଏକର ଫସଲ ନଷ୍ଟ। ସଢି ଯାଉଛି ଧାନ ଗଛ ମୂଳ, ହଳଦିଆ ପଡୁଛି ପତ୍ର। କଳା ଧୂଆଁ ବଢାଉଛି ପ୍ରଦୂଷଣ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିପଡ଼ା ତ୍ରିଶକ୍ତି ରାଇସ୍ ମିଲ୍ର ମନମାନିରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ମିଲ୍ରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନ କରି କେମିକାଲ ଓ ବିଷାକ୍ତ ପାଣିକୁ ବାହାରକୁ ଛାଡୁଥିବା ଅଭିଯୋଗ ହୋଇଛି। ଫଳରେ ଏହା ଚାଷ ଜମିରେ ମିଶିବା ଦ୍ୱାରା ଧାନ ଫସଲ ନଷ୍ଟ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅନ୍ୟପଟେ ଗୋରୁଗାଈ ବିଷାକ୍ତ ପାଣିକୁ ପିଇ ରୋଗାଗ୍ରସ୍ତ ହେଉଛନ୍ତି। ଧାନ ବିଲରେ ପାଣି ପଶି ଧାନ ଆଧୁଂ ପଚିଗଲାଣି ସବୁ, ଆଉ ବିଲରେ ବିଲକୁଲ ପଶି ହେଉନି, ଖାଲି ଗନ୍ଧ ପେଲୁଛି। ଆଉ ଗୋରୁଗାଈ ପଶିକରି ସେ ପାଣି ପିଇଲେ ମରିଯିବେ ରହିବେନି, ଏମିତି ସବୁ ଅସୁବିଧା ହେଉଛି। ଆଉ ସେ ପାଣିଟା ଆମ ଏପଟକୁ ବନ୍ଦ କରିକିରି ତାଙ୍କ ସେପଟକୁ ତାଙ୍କର ଛାଡ଼ନ୍ତୁ। ଧାନ ବିଲ ଯେଉଁ ପାଣି ପଶୁଛି, ସେ ଯେଉଁ ପାଣି ସେ ବର୍ଷ ହେଲାଣି କଲେଣି, ଆର ବର୍ଷରୁ କହୁଥିଲେ ପୋଖରୀ କରି ବନ୍ଦ କରିବା ପାଇଁ, ତାଙ୍କ ସେ ପଚରା ମାନେ ପାଣି କେମିକାଲ ପାଣି ପଶୁଛି, ଗୋଡ଼ ହାତ ଖାଇଯାଉଛି, ଏକରେ ଦୁଇରେ ଗାଈ ଗୋରୁ ପଶି ଫସଲ ଗାଈ ଗୋରୁ ପଶୁଛନ୍ତି, ତାଙ୍କ ପାଇଁ ବି ବିପଦ, ତିନିରେ ଫସଲ ନଷ୍ଟ ହେଉଛି। ଧାନ ବର୍ଷକୁ ଦୁଇ ବର୍ଷ କଲାବେଳକୁ ବିଲରେ ଆଉ ଧାନ ବି ହେବ ନାହିଁ। ରାଇସ୍ ମିଲ୍ର କଳା ଧୂଆଁ ପରିବେଶ ପ୍ରଦୂଷଣ କରୁଛି, ସେହିପରି ପ୍ରାକୃତିକ ଜଳ ଉତ୍ସ ମଧ୍ୟ ପ୍ରଦୂଷିତ ହେଉଛି। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ତିନି ବର୍ଷ ହେଲା କୌଣସି ପଦକ୍ଷେପ ନେଉନାହାନ୍ତି ମିଲ୍ କର୍ତ୍ତୃପକ୍ଷ। ଏନେଇ ମିଲ୍ ମାଲିକଙ୍କୁ ପଚାରିବାରୁ 15 ଦିନ ମଧ୍ୟରେ ପୋଖରୀ ଖୋଳି କେମିକାଲ ପାଣିକୁ ଡାଇଭର୍ଟ କରାଯିବ ବୋଲି କହିଛନ୍ତି। ଏଠି ଯେ ଧୂଆଁ ପାଉଁଶ ପକଉଛନ୍ତି ବାହାରେ, ଆମେ ଘର ଦ୍ୱାରା ପଶି ଯାଉଛି, ଆମେ ଚଳିପାରୁନୁ, ଛୁଆପିଲା ବି ଅଣନିଶ୍ୱାସ ହୋଇଯାଉଛି, ତାପରେ ଆମେ ଯେଉଁ ଖାଇବା ଦ୍ରବ୍ୟରେ ପଶିଯାଉଛି, ଆଉ ରୋଷେଇ ଘରେ ପଶିଯାଉଛି, ଆମେ କିଛି କାରବାର କରିପାରୁନୁ। ତ ପାଣି ଆବର୍ଜନା ପାଣି ଯେଉଁ ବାହାରକୁ ଛାଡ଼ି ଦେଉଛନି, ସେ ରାସ୍ତା ଯାଇ ହେଉନି, ଯେଉଁ ଧାନ ଫସଲ ପଶି ଧାନ ବି ନୋକସାନ ହୋଇଯାଉଛି, ଆଉ ଇଆଡ଼ ସମାଧାନ ପାଇଁ ଚାହୁଁଛୁ ଆଉ ଆପଣ ଯାହା କରିବେ। ଆଉ କବଗଡ଼ା ଯେଉଁ ତ୍ରିଶକ୍ତି ରାଇସ୍ ମିଲ୍ କରିଛି, ସେ କ'ଣ ତା'ର ରାଇସ୍ ମିଲ୍ର ବିଷାକ୍ତ ପାଣି ଚାଷୀମାନଙ୍କୁ ଜମିକି ଛାଡ଼ୁଛି? ମୁଁ ମଧ୍ୟ କେତେ ଲୋକଙ୍କ ଠାରୁ ଶୁଣିଲିଣି ଯେ ତାଙ୍କୁ ସେ ଏରିଆ ତାଙ୍କର ଧାନ ଜମିରେ ବିଷାକ୍ତ ପାଣି ମାଡ଼ି ଯାଉଛି, ତେଣୁ ମୋର ଷ୍ଟାଫ୍ଙ୍କୁ ଫିଲ୍ଡ ଷ୍ଟାଫ୍ ଯିଏ ଅଛନ୍ତି ତାଙ୍କୁ ଇନକ୍ୱାରି କରି ଆମେ ପଠାଇବି। ଇନକ୍ୱାରି ପଠାଇଲା ପରେ ଯଦି ଦେଖି ସେ ଇନକ୍ୱାରି କରି ଦେଖିବେ ଯେ ଆକ୍ଚୁଆଲି ଆମର ଚାଷର କ୍ଷତି ହେଉଛି, ତାହେଲେ ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରକୁ ଲେଖିବୁ। ନାଇଁ ସେଇଟା ବନ୍ଦ ହେଇଯିବ, ଏଇଟା କାମ ସେପଟେ ପୋଖରୀ ଗୋଟେ କରିକି ନିଏ, ତା ପାଣିକୁ ଆମେ ଡାଇଭର୍ଟ କରିଦେବା, କିଛି ଅସୁବିଧା ଏଇ 15 ତାରିଖ ପରେ ତାକୁ ସରିଯିବ ମୁଁ ଭାବୁଛି। ତିନି ବର୍ଷ ହେଲା ନଷ୍ଟ ହେଉଛି ଚାଷ, ତେଣୁ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।